କଲାଣୀ ଜିଲ୍ଲା ଜୁନାଗଡ଼ ବ୍ଲକ ପଲାସ ଗାଁର ସୁରେନ୍ଦ୍ର ବାଗ ଲାଞ୍ଜିଗଡ଼ ବେଦାନ୍ତର ଏଲ୍ଏନ୍ଟି କମ୍ପାନୀରେ କାମ କରୁଥିଲେ। ପରିବାର ସାଙ୍ଗେ ଅଲଗା ରହୁଥିବାର ବେଲକେ ଘରକେ ଯିବା ଲାଗି ଇଚ୍ଛା କଲେ। ଜୁନ୍ 4 ତାରିଖ ଦିନେ କାମ ସାରି ବେଲବୁଡ଼ାନେ ନିଜର ସାଙ୍ଗ ସାଙ୍ଗେ ଦୁହେଁ ଲାଞ୍ଜିଗଡ଼ ନୁ ବାଇକ୍ନେ ନିଜର ଗାଁ ପଲାସକେ ଫେରୁଥିଲେ। ଆର୍ ଏତ୍କି ବେଲକେ ବାଟେ ଗୁଟେ ଜେସିବି ଗାଡ଼ି ସାଙ୍ଗେ ତାଙ୍କର ଧକ୍କା ହେଇଗଲା ଆରୁ ଘଟଣା ଜାଗାନେ ହିଁ ସୁରେନ୍ଦ୍ରଙ୍କର ଗୋଡ଼ କଟି ଯାଇଥିଲା ଆରୁ ଛିଡ଼ି ପଡ଼ିଥିଲା। 15 ଦିନ ଥରେ ଘରକେ ଆସିବାକେ ଆମକେ ଟାଇମ୍ ମିଳୁଛି, ସେଭଳି ଫେରିଲା ଭିତରେ ଆଜ୍ଞା ହାନି ପାଟନାରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଯେନ୍ଟାକି ଜେସିବି ଆଗାଡ଼ୁ ଆସୁଥିଲା ଆର୍ ସେ ଭିତରେ ଆମର ଆକ୍ସିଡେଣ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ତ ଜେସିବି ଗାଡ଼ି ଦେଖା ନାହିଁ କିଛି ନାହିଁ ଆଜ୍ଞା। ଆମେ ଭାନିପାଟନାରେ ଯେତେବେଳେ ଆମକେ ନେଇଥିଲେ ଭାନିପାଟନାରୁ ଆମକେ ବୁର୍ଲା ରେଫର କଲେ, ସେରୁ ଟିକେ ଅପରେସନ ଫପରେସନ ହେଲା ପରେ ଗୋଡ଼ ଗୁଡ଼ା ସବୁ କାଟି ଦେଇଛନ୍ ଆଜ୍ଞା। ଆଉ ଗୋଡ଼ ତ ସେଇନା ଛିତିକିନା ପଡ଼ି ଯାଇଥିଲା ନା, ଆର୍ ଗୋଡ଼ ଜଏଣ୍ଟ ପଏଣ୍ଟ କିଛି ନାଇଁ ହେଇ। ଆଉ ସେରୁ ଆମେ ବୁର୍ଲାରୁ ଫେରିଲା ବେଳେ ଯେତେବେଳେ ଆମେ ଆସିଲୁ ଘରକେ ତଦନ୍ତ ଯେତେବେଳେ କଲୁ ଯେ ଆଜ୍ଞା ଥାନାରେ ସେ ଜେସିବିରେ କିଛି ତାର ଆକ୍ସନ ନେଇ ନେବାରେ। ଭବାନୀପାଟନା ନକ୍ଟିଗୁଡ଼ା ପାଖେ ଗୋଟେ ଜେସିବି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟେଇ ଜେସିବି ଫେରାର ହେଇଗଲା। ଚିକିତ୍ସା ଲାଗି ଭବାନୀପାଟନା ଡାକ୍ତରଖାନା ଆର୍ ପରେ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଗୋଡ଼କେ ଜୁଡ଼େ ନାଇଁ ହୁଏ ବୋଲି କହିଥିଲେ। ସୁରେନ୍ଦ୍ରଙ୍କର ପରିବାର ଅଭିଯୋଗ କରିଥିଲେ ବି ଏବେ ତ ପୁଲିସ ଜେସିପିକେ ଧରବାନେ ସକ୍ଷମ ହେଇ ନାଇଁ ପାରି। ଜେସିପି ଦୁର୍ଘଟଣା ଘଟେଇ ଚାଲିଗଲା ହେଲେ ପୁଲିସ ଟେର୍ ନେଇ ପାଇବା। ଏବେ ସୁରେନ୍ଦ୍ର ଗୋଡ଼ ହରେଇ କରି ବେସାହାରା ପାଲଟି ଯାଇଛନ୍। ଘରେ ବୁଢ଼ା ବୁଆମା ସ୍ତ୍ରୀ ସାଙ୍ଗେ ଦୁଇଟା ଛୋଟ ଛୋଟ ପିଲା, କେନ୍ତା କୁଟୁମ୍ ଚଲବା ସେ ମୁଣ୍ଡ ଦୁଖାନେ ଘରର ସବୁ ଲୋକ। ଛୁଆ ଦୁଇଟା, ପୁଅ ବୋହୁ, ଆମର ସ୍ୱାମୀ ସ୍ତ୍ରୀ ଦୁଇଟା, 6 ଜଣ ଅଛୁ। ଆମେ କେନ୍ ପ୍ରକାର ଚଲ୍ମୁ, କେନ୍ତା କରି ଆମେ ବସ୍ମୁ, ଛୁଆ ଦୁଇଟାକେ କେନ୍ତା କରି ବସ୍ମା? ସେ ଛୁଆ ଦୁଇଟାକେ ବି ନିଏ ମିଲୁ, ମୋର ପୁଅକେ ବି ନିଏ ମିଲୁ, ବୋହୁ ଅଛେ, ଆମେ ମା ବାପା, ଆମେ କେନ୍ତା କରି ଚଲ୍ମୁ? ଡିସିପିକେ କେନ୍ତା କରି ଧରି ନେଇ ପାରୁଛେ ପୁଲିସ୍? ଟାଉନଥାନାକେ ଏଫଆଇଆର୍ ଦେଲୁ, ଆଜିକେ ହେଲା 14-15 ଦିନ ହେଇଗଲା ନା, କୌଣସି ଗାଡ଼ିର ପତା ନେଇ ମିଲ୍ବା। ତାପରେ ଗରିବ ଲୋକ ସେ ତାର ଜମି ନେଇ, ବାଡ଼ି ନେଇ, ଦୁଇଟା ଛୁଆ, ମା ବାପା ଦୁଇଟା, ତାର ଫ୍ୟାମିଲି ଟୋଟାଲ 6 ଜଣ। ଗରିବ ଲୋକେ ସରକାର ଆଡ଼ୁ କିଛି ସାହାଯ୍ୟ ନେଲେ ତାର ପିଲା ଛୁଆକେ ପାଠଶାଠ ପଢ଼ବାର ଲାଗି ସୁବିଧା ହଉ। ଘର ରୋଜଗାରିଆ ପୁଅ ଗୋଡ଼ ହରେଇ ଅଚଲ ହେଇ ପଡ଼ିଛେ। ଏବେ ସାହାଯ୍ୟ ସହାୟତାକେ ଟାକି ବସିଛନ୍ ପୁରା ପରିବାର। ଜଲ୍ଦି ଜେସିବି ଗାଡ଼ିକେ ଧରବା ସାଙ୍ଗେ ସରକାରୀ ସ୍ତରନେ ସହାୟତା ଯୋଗାଇ ଦେବାକେ ଦାବି ହେଉଛେ। କଲାଣୀ ଜୁନାଗଡ଼ ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।